ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅନୁସାରେ ଶିକ୍ଷକ ନଥିଲେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ 172 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ 4 ଜଣ ଶିକ୍ଷକଙ୍କୁ ନେଇ ଚାଲିଥିଲା ପାଠପଢ଼ା। କିନ୍ତୁ ଗତ ବୁଧବାର ଦିନ ଜଣେ ଶିକ୍ଷୟିତ୍ରୀଙ୍କୁ ବଦଳି କରି ଦିଆଯିବାରୁ ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲ ଆଗରେ ଛାତ୍ରଛାତ୍ରୀମାନେ ଧାରଣା ଦେଇଥିଲେ। ଆମ ବିଦ୍ୟାଳୟ 4 ଜଣ ଶିକ୍ଷକ ଥିଲେ। ହଠାତ୍ ଉପରେ ଜଣଙ୍କର ଶିକ୍ଷକଙ୍କର ଟ୍ରାନ୍ସଫର୍ ହେଇଗଲା। ପରୀକ୍ଷା ପାଖେ ଆସିଲାନି, ସ୍କୁଲରେ ବହୁତ ଛାତ୍ରଛାତ୍ରୀ। ପରୀକ୍ଷା ପାଖେ ହଠାତ୍ ଉପରେ ଶିକ୍ଷକଙ୍କୁ ଟ୍ରାନ୍ସଫର୍ କରି ଆମ ପଢ଼ିବା ଆମ ଆନ୍ଦୋଳନ। ତାର ଆନ୍ଦୋଳନ ପ୍ରତ୍ୟାହାର କଲ, ଶିକ୍ଷାଧିକାରୀ କ'ଣ ପ୍ରତିଶ୍ରୁତି ଦେଲେ? ଶିକ୍ଷାଧିକାରୀ କହିଲେ ଯେ ନୂଆ ଶିକ୍ଷକ ନିଯୁକ୍ତି ହେଲେ ଆଉ ଏମାନଙ୍କୁ ତୈୟାର। ଯଦି ନ ହୁଏ ପୁଣି ଆନ୍ଦୋଳନ କରିବ? ପୁଣି ଆନ୍ଦୋଳନ କରିବ। ତେବେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଶ୍ରଦ୍ଧାପୁର ପ୍ରାଥମିକ ବିଦ୍ୟାଳୟରେ ଯେତିକି ସଂଖ୍ୟକ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ସେହି ତୁଳନାରେ ପାଠ ପଢ଼ାଇବା ପାଇଁ ଶିକ୍ଷକ ନାହାନ୍ତି। ଏପରିକି 4 ଜଣ ଶିକ୍ଷକଙ୍କୁ ନେଇ ପାଠପଢ଼ା ଚାଲିଥିବା ବେଳେ ହଠାତ୍ ଜଣେ ଶିକ୍ଷୟିତ୍ରୀଙ୍କୁ ବଦଳି କରିଦେବାରୁ ପିଲାମାନେ କିପରି ପାଠ ପଢ଼ିବେ ବୋଲି ଦାବି କରି ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ। ଆଉ ଆଜି ହଠାତ୍ ଆମ ସ୍କୁଲରେ କେବେ ଆନ୍ଦୋଳନ ଫାନ୍ଦୋଳନ ହେଇନାହିଁ। ଆଜି ହଠାତ୍ ଆନ୍ଦୋଳନ ତାଲାବନ୍ଦ ହେବାର କାରଣ ହେଉଛି କି ସାର୍, ଏ ରାତି ଅଧିଆ ଆମ ଯେଉଁ ପୁରୁଣା ବିଓ ଯେ ଆମର ସେ ସାର୍ ହଠାତ୍ ତାଙ୍କୁ ନେଇଗଲେ, କାହାକୁ ତାଙ୍କୁ ଟ୍ରାନ୍ସଫର୍ କରି ନେଇଗଲେ ଚନ୍ଦ୍ରବାଲି। କିଛି କାରଣ ନାହିଁ ଏଠି। 20 ବର୍ଷ ଜଣେ ଶିକ୍ଷକ ମାନେ ଶିକ୍ଷକତା କଲା ପରେ ବି ଆଜି କି କାରଣରୁ ନେଇଗଲେ ଜାଣିବା ପାଇଁ। ଆଉ ଆମର ନିଶ୍ଚିତ ଦରକାର ଶିକ୍ଷକରେ 5 ଜଣ 6 ଜଣ ପୋଷ୍ଟିଂ ହେବା କଥା ଆମର ଏଠି ଛୁଆ ମାନେ ପିଲା ଦୃଷ୍ଟିରୁ। ତ ସେଇ ପାଇଁ ଦାବି କରିକି ଆମର ଗାର୍ଡ଼ିଆନ୍ ଆଉ ସ୍କୁଲ କମିଟି ସବୁ ଆନ୍ଦୋଳନ ବସିଥିଲେ। କ'ଣ ସମାଧାନ, କ'ଣ ଅଛି? ସମାଧାନ ହେଲା ଯେ ଆପଣ ବିଓ ଅଫିସ ସାର୍ ଆସିଥିଲେ, ଯେହେତୁ ଆମର ତ ବିଓ ବର୍ତ୍ତମାନ ନାହିଁ, ଋଷଭ ସାର୍ ଆସିଥିଲେ। ସେ ପ୍ରତିଶ୍ରୁତି ଦେଇ ଯାଇଛନ୍ତି ଯେ ଆପାତତଃ ଯେ ଶର୍ମିଷ୍ଠା ସ୍ୱରୂପକୁ ଆଣିକି ଏଠି ରଖିବେ, ଆଉ ତାପରେ ଆଉ ଜଣେ 5 ତାରିଖ ପରେ ଆଉ ଜଣେ ପୋଷ୍ଟିଂ ଦେବା ପାଇଁ ପ୍ରତିଶ୍ରୁତି ଦେଇ ଯାଇଛନ୍ତି। ତେବେ ଛାତ୍ରଛାତ୍ରୀମାନେ ଧାରଣା ଦେଇଥିବାର ଖବର ପାଇ ଭୋଗରାଇ ଏବିଓ ଏବଂ ମୁଖ୍ୟ କିରାଣୀ ସ୍କୁଲରେ ପହଞ୍ଚି ଶିକ୍ଷକ ନିଯୁକ୍ତି କରାଯିବାର ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀମାନେ ଧାରଣାରୁ ଓହରିଛନ୍ତି। ହେଲେ ବିଭିନ୍ନ ସମୟରେ ଦେଖାଯାଏ ଯେ ବିଭାଗୀୟ ଅଧିକାରୀମାନେ ଯେଉଁ ପ୍ରତିଶ୍ରୁତି ଦିଅନ୍ତି, ତାହାକୁ ପରବର୍ତ୍ତୀ ସମୟରେ ପାଳନ କରନ୍ତି ନାହିଁ। ତେଣୁ ଏହି ବିଦ୍ୟାଳୟରେ କେବଳ ଦେଖିବାକୁ ବାକି ରହିଲା ଯେ ଏବିଓ ଦେଇଥିବା ପ୍ରତିଶ୍ରୁତି କିପରି ପାଳନ କରୁଛନ୍ତି। ପ୍ରାଇମେରୀ ସ୍କୁଲ ଡେପୁଟେସନ୍ ହେଇଛି, ତେଣୁ ଏଟାକୁ କେହି ସହଜରେ କେହି ଗ୍ରହଣ କରିପାରିଲେ ନାହିଁ। ତେଣୁ ଏସ୍ଏମ୍ସି ଡାକିଥିଲେ କାଲି, ସେମାନେ ଶୁଣି ଆଜି ଅଚାନକ ଭାବରେ 10ଟା ବେଳେ ଆସିବା ପୂର୍ବରୁ ଆମେ ଆସିବା ବେଳକୁ ଗେଟ୍ର ତାଲା ପକାଇଲେ। ପିଲାମାନଙ୍କ ସହ ବାହାରେ ସବୁ ଅପେକ୍ଷା କରିଥିଲେ। ତାପରେ ଅଫିସକୁ ମୁଁ ଜଣାଇଥିଲି ସିଆର୍ସିକୁ, ଏବିଓ ସାର୍ଙ୍କୁ। ତାପରେ ଏବିଓ ସାର୍, ହେଡ଼୍ କ୍ଲର୍କ ଆସିଥିଲେ। ଆସିକି ସେଠି ପ୍ରତିଶ୍ରୁତି ଦେଲେ ଯେ ସେ ମ୍ୟାଡ଼ାମକୁ ଘୋରି ଆଣିବେ, ତତ୍ ସଙ୍ଗେ ସଙ୍ଗେ ନୂଆ ପୋଷ୍ଟିଂ ଗୋଟେ 5 ତାରିଖ ହେବା କଥା, ସେଟା ମୁଁ ଦେଇଦେବେ ଏବଂ ଲେବୁଲ୍ 3 ଆସିଲା ପରେ ହେବ। ଯେହେତୁ ପିଲା ସଂଖ୍ୟା ଅଧିକ, ଉପରେ କ୍ଲାସ୍ ତଳେ କ୍ଲାସ୍, ବହୁତ ଗୁଡ଼ା ଅସୁବିଧା ହେଉଛି ପାଠପଢ଼ାରେ। ତେଣୁ 4 ଜଣ ମାଷ୍ଟର ଥିଲେ, ତେଣୁ 2 ଜଣ, ମାତ୍ର 3 ଜଣ ରହିଲେ ବହୁତ ଗୁଡ଼ା ଅସୁବିଧା ହେଉଛି। ସେଥିପାଇଁ ଏଇଟା ଷ୍ଟ୍ରାଇକ୍ଟା ହେଇଥିଲା। ଆଉ ସାର୍ ଆସିକି ସବୁ ଡିଟେଲ୍ସ ଜାଣିକି ତ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।